ଆଜ୍ଞା ଜାଣିଛନ୍ତି ବିଭାଘର ହଉଛି ମୋର ଗଛର। ଆଜ୍ଞା ଏଇଟା ଆମର ବହୁତ ପୁରୁଣା ପରମ୍ପରା ଅଛି, ଯୋଉଠି ପାଖରେ ପାଖରେ ଅସୁସ୍ଥ ଗଛ ଆଉ ବର ଗଛ ଥାଆନ୍ତି ସେମାନଙ୍କର ବିବାହ କରାଯାଏ। ଆଜ୍ଞା ଯୋଉମାନେ ବିବାହଘର କରାନ୍ତି ସେଇମାନେ ଆଜି ବିବାହଘର କରାଉଛନ୍ତି ଏଇ ଦୁଇଟା ଯାକ ବୃକ୍ଷର। ଆପଣ ଭାବୁଛନ୍ତି କି ନନା ନାଇଁ ମ ଆରେ ଯୋଉ ଗୁଲୁ ଗୁଲୁ ବାଲା ବାହାଘରରେ କୋଉମାନେ ବିବାହ କରାନ୍ତି? ଆମର ଓକିଲ ସାର୍ ମାନେ ବା। ନାଇଁ ଆଜ୍ଞା ଏଇଟା ଯୋଉ ଗଛଟା ନାଇଁ କିଏ ସେଇଟା ଆମର ଯୋଡ଼ି କଟକର ଯୋଉ ହାଇକୋର୍ଟ ନାହିଁ କିଏ ତାର କ୍ରିମିନାଲ ବାର ସାମ୍ନାରେ ଗଛ ଦୁଇଟା ଯାକ ହେଇଥିଲା। ଆଉ ଏମାନେ ଏତେ ବଢ଼ିଆ କାମ କରିଛନ୍ତି ଯୋଉଟାକି ଆଗରୁ ଆମେ ପୁରୁଣା ଶାସ୍ତ୍ରରେ ଦେଖୁଥିଲେ କି ଗାଁ ଗହଳିରେ ଆକା ଦେଖୁଥିଲେ ଗଛ ଦୁଇ ଜଣଙ୍କର ବିବାହଘର କରାଯାଏ। ଆଉ ଏମାନେ ସତରେ ରୀତିନୀତି ଅନୁସାରେ ବର ପିତା କନ୍ୟା ପିତା ସାଜିକି ଏଇ ଆମର ଓକିଲ ସାର୍ ମାନେ ଗଛର ବିବାହଘର କରିଛନ୍ତି, କେତେ ଖୁସି କଥା ବା। ତ ଏଇ ବିବାହଘରରେ ଆମେ ଟିକେ ସାମିଲ ହେବାନି ଯଦି ତାହେଲେ ହେଇପାରିବ କିଏ? ନାଇଁ ରେ ବାବା ମୋତେ ତ ବିବାହରେ ସାମିଲ ହେବାକୁ ବେଶୀ ସର୍ଦା, ତାହିଁରେ ପୁଣି ଗୋଟେ ଏତେ ବଢ଼ିଆ ଆଧ୍ୟାତ୍ମିକ ବିବାହଘର ଆମେ ନଗଲେ ହେବ କିଏ? ଚାଲନ୍ତୁ ଦେଖିବା ସେଠି ବର ପିତା ଆଉ କନ୍ୟା ପିତା ସାଜିକି ଆଉ ଅନ୍ୟମାନେ ବରଯାତ୍ରୀ ସାଜିକି କେତେ ସୁନ୍ଦର ରୀତିନୀତି ଭାବରେ କେମିତି ବିବାହଘର କରୁଛନ୍ତି ଆଉ ତାଙ୍କ ମୁହଁରେ ବି ଶୁଣିବା। ବର ଗଛ ଓସ୍ତ ଗଛର ମହତ୍ତ୍ୱ ହେଲା ଏତିକି, ଓସ୍ତ ଗଛ ଚବିଶ ଘଣ୍ଟା ଦିଏ ଅକ୍ସିଜେନ୍ ଦିଏ, ବର ଗଛ ବି ସେମିତି ଦିଏ। ତେଣୁ ଏ ଗଛ ବିଶାଳ କାୟ ନେଇକି ସେ ବର୍ତ୍ତମାନ ସେ ଚବିଶ ଘଣ୍ଟା ସେ ଅକ୍ସିଜେନ୍ ଦେଉଛି, ମଣିଷ ଜୀବନକୁ ସେ ମାନେ ଉତ୍କୃଷ୍ଟ କରୁଛି, ଆଉ ଜୀବଜଗତ ଗଛ ନଥିବାରୁ ବର୍ତ୍ତମାନ ଆମକୁ ଦୁର୍ଗତି ଘଟଉଛି। ତେଣୁ ଏଇ ଗଛ ଲଗାଇବାର ଉଦ୍ଦେଶ୍ୟ ହେଉଛି ଯେ ଗଛ ଲଗାଇଲେ ମଣିଷ ଜୀବନ ବଞ୍ଚିବ, ଜୀବଜଗତ ବଞ୍ଚିବ, ତେବେ ଯାଇ ସବୁତା ବର୍ଷା ସେ ଅନୁସାରେ ହେଉଛି ଗଛ ଅନୁସାରେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଏଇ ଟିଭି ମାଧ୍ୟମରେ ଯେ ସମସ୍ତେ ମିନିମମ୍ ଗୋଟିଏ ଗୋଟିଏ ଗଛ ଗୋଟିଏ ଗୋଟିଏ ଯୋଡ଼ିଏ ଯୋଡ଼ିଏ ଗଛ ଲଗାନ୍ତୁ। ସାର୍ ବଢ଼ିଆ କଥାଟେ କହିଲେ ଯେ ସମସ୍ତେ ଗଛ ଲଗାଇବା ଜରୁରୀ, ଆପଣମାନେ ବି ଗଛ ଲଗାନ୍ତୁ। ଏ କୋଭିଡ୍ ସମୟରେ ଦେଖିଲେନି କିଏ କେତେ ମାନେ ଅକ୍ସିଜେନ୍ ମିଳିଲାନି ବୋଲି ଲୋକମାନେ କେମିତି ଛୋଟ ଛୋଟ ହିଁ ମରିଗଲେ? ଗୋଟେ ସିଲିଣ୍ଡର ଉପରେ ପୁରା ଭରସା କଲେ ଅକ୍ସିଜେନ୍ ଆଇଲେ ହେଲେ କିଏ ବଞ୍ଚିବ? ଆମେ ତ ସବୁ ଗଛ ପଦା କରି ପକାଇବା, ହାଣି ପକାଇବା, ସେଇଠି ସବୁ ବିଲ୍ଡିଂ ଛିଡ଼ା କରିଦେବା, ଅକ୍ସିଜେନ୍ କ'ଣ ଆସିବ? ସେଇ ସିଲିଣ୍ଡର ଉପରେ ଭରସା କରିବା ହେଡ଼ି। ଆଉ ଜଣେ ସାର୍ କ'ଣ କହିଲେଣି ଶୁଣନ୍ତୁ। ଆଗରୁ ବହୁତ ଗଛ ଥିଲା, ଇଏ ଥିଲା, ତାପରେ କାଳକ୍ରମେ ବାତ୍ୟା ହଉ ବନ୍ୟା ହଉ ଇଏରେ ସେ ଉପଟି ଗଲା, ଆଉ ଏଠି ଗଛ ରହିଲାନି। ତେଣୁ ସେଠୁ ଆମର ଯୋଜନା କଲା ଏଠି ପ୍ଲାଣ୍ଟେସନ୍ କରିବା, ଛାଇ କ୍ଲାଏଣ୍ଟ ପାଇବେ। ତେଣୁ ସେ ସକାଶେ ସେ ଲଗାହେଲା, ଯେହେତୁ ଗୋଟାଏ ଜାଗାରେ ବର ଅସ୍ତ ଏକାଠି ରହିଲେ ତେଣୁ ତା'ର ମହାତ୍ମା ଅନୁସାରେ ଏଠି କହିଲେ ଆଗରେ ବହୁତ ପୂର୍ଣ୍ଣ ହେବ, ତେଣୁ ସେଇଟା ବର ଅସ୍ତର ବାହାଘରଟା ଗୋଟେ କରିବେ, ଏକାଠି ରହିଲେ ବାହାଘର କରାହେବ ଏଠି। ତେଣୁ ଦୁଇ ଯାକ ତା ପାଇଁ ଆମର ସୌରଭ ମହାପାତ୍ର ଯିଏ ଆମର ସିନିୟର ଗୁରୁ, ସିଏ ତାଙ୍କ ଆନୁକୂଲ୍ୟରେ ଆମର ଏଠି ଗଛ ଲଗାହେଲା, ପିଣ୍ଡିଟା ବି ହେଲା, ପିଣ୍ଡିଟା ହେଇକିରି ତାପରେ ବାହାଘର ପାଇଁ ଆମର ବାର ସର୍ବସମ୍ମତିକରଣ ବ୍ୟବସ୍ଥା କରାହେଲା। ଯାହା ହଉ ସାର୍ ଏତେ ବଢ଼ିଆ କଥା କହିଲେ, ସତରେ ଆଜ୍ଞା ସମସ୍ତଙ୍କୁ ଗଛ ଲଗାଇବା ଜରୁରୀ, ହେଲେ ଏ ଗଛ ଦୁଇ ଜଣଙ୍କର ବାହାଘର ଯୋଉ ନନା କରୁଛନ୍ତି ତାଙ୍କେ କ'ଣ କହୁଛନ୍ତି ଶୁଣନ୍ତୁ। ତାର ପୌରାଣିକ ମତ ହେଲା ଇଏ ହେଉଛି ଲକ୍ଷ୍ମୀ ନାରାୟଣଙ୍କର ବିବାହଘର। ପ୍ରଥମତଃ ଅସ୍ୱସ୍ଥ ହେଲେ ନାରାୟଣ, ଆଉ ନାରାୟଣ ସତ୍ୟ ଭାମାଙ୍କୁ ଘଟରେ ଆବାହନ କରାଯାଏ, ରୁକ୍ମିଣୀଙ୍କୁ ବି ଆବାହନ କରାଯାଏ, ସରସ୍ୱତୀକୁ ଆବାହନ କରିକିରି ଏ ବାହାଘରଟି କରାଯାଏ। ତେଣୁକରି ଏହା ହେଉଛି ବୁଝିବାକୁ ଗଲେ ସର୍ବମୋଟ ଉପରେ ଏହା ହେଉଛି ଲକ୍ଷ୍ମୀ ନାରାୟଣଙ୍କ ବିବାହଘର, ଲୋକମାନଙ୍କର ମଙ୍ଗଳ ପାଇଁ ହେଉ କ'ଣ। ଯେହେତୁ ଆମେ ବଟକୁ ସ୍ତ୍ରୀବାଚକ ଶବ୍ଦ ବ୍ୟବହାର କରୁଛୁ ଆଉ ଅସ୍ୱସ୍ଥ ବୃକ୍ଷ ହେଉଛି ପୁରୁଷ, ତେଣୁ ଆମେ ଯେମିତି ପୁରୁଷ ଆଉ ପ୍ରକୃତି ଦିଏ ଉଭୟ ବିଭାଗରେ ଜଡ଼ିତ ହୋଇକରି ରହୁଛୁ, ତେଣୁକରି ଏହା ନିହାତି ଆବଶ୍ୟକ, ତେଣୁକରି ଏହା କରାଯାଉଛି ଆଉ। ଏହା ବୈଦିକ କର୍ମକାଣ୍ଡରେ ବି ଏହାର ପ୍ରମାଣ ଅଛି, ତେଣୁକରି ଆବାହନ କାଳରୁ ଏଇଟା କରି ଆସୁଛନ୍ତି ମୁନି ଋଷିମାନେ। ଜୟ ଜଗନ୍ନାଥ। ଆଜ୍ଞା ସତରେ ଆମ ଓଡ଼ିଆ ପରମ୍ପରାରେ ଏଇ ଗଛ ଦୁଇ ଜଣଙ୍କୁ ଲକ୍ଷ୍ମୀନାରାୟଣଙ୍କର ପ୍ରାଧାନ୍ୟ ଦିଆଯାଇଛି, ଆଉ ଆଜି ଲକ୍ଷ୍ମୀନାରାୟଣଙ୍କ ବାହାଘର କରି ସତରେ ଏମାନେ ପୁଣ୍ୟ ଅର୍ଜନ କରିଛନ୍ତି, ଆଉ ତାଠାରୁ ବି ଆହୁରି ବଡ଼ ପୁଣ୍ୟ ଅର୍ଜନ କରିଛନ୍ତି ଏଇ ଗଛ ଦୁଇଟା ଲଗାଇକି, ହେଲେ ଆମର ଦୁନିଆକୁ ଏତେ ଅକ୍ସିଜେନ୍ ଦେଇଛନ୍ତି। ଆଜ୍ଞା ଏମାନେ ସିନା ଗଛ ଲଗାଇକି ତା'ର ବିବାହ କରିକି ଆହୁରି ସମସ୍ତଙ୍କୁ ଆଜ୍ଞା କହୁଛନ୍ତି କି ଆପଣମାନେ ଗଛ ଲଗାନ୍ତୁ, ହେଲେ ଏମିତି ବି ଲୋକମାନେ ଅଛନ୍ତି। ଲୋକମାନେ କ'ଣ, ଆମ ସରକାର ଗଛ କାଟି ପଦା କରିଦେଉଛନ୍ତି। ଦେଖନ୍ତୁ ହେ ଭଗବାନ, କୁଢ଼ କୁଢ଼ ଗଛ କାଟିକି ଶୁଆଇଦେଲେ,
ଭାଇରେ ଯେଡ଼େକି ଯେଡ଼େକି ଗଛ ତମେ କାଟିଦେଲ ସେଡ଼ିକି ଗଛ ହବା ପାଇଁ କେତେ ବର୍ଷ ଲାଗେ ଜାଣିଛ? 2 ମିନିଟ୍ ଲାଗୁନି ଚୁଟକିରେ ସେ ମେସିନ୍ ଲଗେଇ ଗର କରିକି କାଟି ପକଉଛ। ସେମିତି ଗୋଟେ ଗଛ କେବେ ଲଗେଇକି ପାଣି ମୁନ୍ଦରେ ଦେଇଛ? ଯୋଉ ତ ସ୍ମାର୍ଟ ସିଟି କଲ ଯେ ଯୁଆଡ଼କୁ ବୁଲିବ ନାକ ବାଜି ପଡ଼ିବ ଏତିକି ଘର ଦ୍ୱାରା ବନେଇ ଦେଇଛ। ହେଲେ ସେ ନାକକୁ ଯିବା ପାଇଁ ଅକ୍ସିଜେନ୍ କେମିତି ଯିବ ସେଟା କେବେ ଚିନ୍ତା କରିଛ? ଚିନ୍ତା କ'ଣ କରିବ, ତମର ସେଥିରେ କ'ଣ ଯାଏ ଆସିକି? ଗଛ କାଟିଦିଅ, ସେଠି ଘର ଦ୍ୱାରା ବନେଇ ଦିଅ, ଆଉ ଯଦି ଅକ୍ସିଜେନ୍ ନ ମିଳିବ ହସ୍ପିଟାଲ ଯିବ, ହସ୍ପିଟାଲରେ ପଇସା ଦବ। ଏଇଆ ତ ଏଇଠି ଜଣେ ସାର୍ କ'ଣ କହିଲେଣି ଶୁଣନ୍ତୁ। 10 ଦିନ ହେଲା କଟା, କେତେ ସଂଖ୍ୟା ହବ? 400 ଖଣ୍ଡ। ଦେବଦାରୁ କଦମ୍ବ, ଆମ୍ବ, ଚାକୁଣ୍ଡା, ନଡ଼ିଆ, ପାମ୍ ଟ୍ରି ଏମିତି ହବ। ଆଜ୍ଞା, ଇଏ ହଉଛି ଭୁବନେଶ୍ୱରର ପୁରୁଣା MLA କଲୋନୀ। ଆଜ୍ଞା, ଏ ଜାଗାରେ କେତେ ବଢିଆ ବଢିଆ ଗଛ ଥିଲା, ସେ ଆମ୍ବ, ପଣସ, କଦମ୍ବ, ନଡ଼ିଆ ସବୁ ଗଛ କାଟିକି ଆଜ୍ଞା ପଦା କରିଦେଲେ। କ'ଣ ହବ ନା, ନୂଆ MLAଙ୍କ କ୍ୱାର୍ଟର ହବ, ବଢ଼ିଆ ହବ। ତମେ ଗୋଟେ କାମ କରୁନାହାନ୍ତି, 2 କିଲୋମିଟର ଦୂରରେ ରହୁନାହାନ୍ତି, ଆପଣ ତ ଗଭର୍ଣ୍ଣମେଣ୍ଟର ଲୋକ, ଆପଣଙ୍କୁ ଲମ୍ବା ଲମ୍ବା ଗାଡ଼ି ଦେଉଛନ୍ତି, ଆରାମସେ ଆସିବେ ଯିବେ, କେଉଁ ଆପଣଙ୍କୁ ତେଲ ପକାଇବାକୁ ବି ପଡ଼ୁନଥିବ, ସେଇଟା ତ ଗଭର୍ଣ୍ଣମେଣ୍ଟରୁ ଆସୁଥିବ। ହଁ, 2 କିଲୋମିଟର ଦୂରରେ ଯଦି ରହିଯିବେ କିଛି ଆପଣଙ୍କର ଅଧିକା କିଛି ଖରାପ ହେଇଯିବନି, କିନ୍ତୁ ଆପଣ ଯେଉଁ ଗଛ କାଟିକି ପଦା କରିଦେଲେ ସେ ଗଛ ଗୋଟେ ଲଗେଇ ପାରିବେ କି? ପ୍ଲାନିଂ ଆପଣଙ୍କର ମୁଁ ବୁଝିପାରେନି। ଏପଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ଆୱାରନେସ୍ ପ୍ରୋଗ୍ରାମ କରି ଗଛ ଲଗାନ୍ତି, ଆଉ ନିଜେ କେଉଁଠି ଗୋଟେ ଯାଇଥିବେ ଏଇଠୁ ଟିକେ ଟୁଙ୍ଗୁଣ ଗଛ ଲଗାଇକି ମାଟିରେ ପାଣି ଦେଇକି ଫଟୋ କାଢିକି କି ପାଲା କର, ଆଉ ଏଠି ଯେଉଁ ନମ୍ବା ନମ୍ବା ଗଛ କାଟିବ ଗଛ ସେଇଟା ତା ମୂଳରେ ଏମିତି ଛିଡ଼ା ହେଇ ଗୋଟେ ସେଲ୍ଫି ନେଇକି ପଠଉନ, ଆମେ ଗଛ କାଟିଦେଲୁ ନା, ଇଏଠିକି ଟୁଙ୍ଗୁଣ ଗଛଟାଏ ଲଗେଇବ, ସେ ଟଗର ଗଛ ହେଇଥିବ ସେଇଟା ଫଟୋ ଉଠେଇକି ଛାଡ଼ିବ। ହେଇଡ଼ି ଜଣେ ଅର୍ବାନ୍ ପ୍ଲାନର କ'ଣ କହୁଛନ୍ତି ଶୁଣନ୍ତୁ। ଏଇଟା ଆଜି ମୋତେ ନୂଆ ଖବର ମୁଁ ପାଇଲି, 400-500 ଗଛ କଟା ହେଉଛି। ମୋ ମତରେ ଗଛ କାଟିବା କି ଜଷ୍ଟିଫିକେସନ୍ ନଥିଲା, କି ପ୍ରଥମତଃ ସେଠି ଆପାର୍ଟମେଣ୍ଟ କରିବା ବି ଜଷ୍ଟିଫିକେସନ୍ ମୋ ପାଇଁ ନୁହଁ। ମାନେ ମୁଁ ଗୋଟେ ଅର୍ବାନ୍ ପ୍ଲାନର ହିସାବରେ ଯେହେତୁ ସହର ଉପରେ ଗବେଷଣା କରେ, ମୋର କହିବା କଥା ଯେଉଁ ଭୁବନେଶ୍ୱର ଯେତେବେଳେ ଯୋଜନା ହେଇଥିଲା 16.48 square kilometer କି ଧରି ନିଅନ୍ତୁ 20 square kilometer ଏରିଆ, ସେ ଏରିଆର ଗୋଟେ ପ୍ରିଜର୍ଭେସନ୍ ହେବା ଦରକାର। ଆଜ୍ଞା, ଯେତେବେଳେ ଅର୍ବାନ୍ ପ୍ଲାନର ଜଣେ ଏଇଟା କହିପାରୁଛନ୍ତି ତ ଭାବନ୍ତୁ ସେମାନେ ତ ଆହୁରି ବୁଦ୍ଧିଆ ନାଇଁ, କିନ୍ତୁ ସେମାନେ ରହିବା ପାଇଁ ଏମାନେ ଗଛ କ'ଣ ଏରା ମଣିଷ କାଟି ପଦା କରିଦିଅନ୍ତି, ଆପଣମାନେ କ'ଣ ଜାଣିଛନ୍ତି? ଯେତେବେଳେ ମଣିଷ କାଟି ପଦା କରିଦେଉଛନ୍ତି ଏ ଗଛ କଥା କ'ଣ? ହଉ ଆଜ୍ଞା, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ସେମାନେ ଗଛ କାଟିଛନ୍ତି ସେଠି କିଛି କହିପାରୁନି, କିନ୍ତୁ ବଣ ଜଙ୍ଗଲରେ ଆଦିବାସୀ ଲୋକ ଯଦି ଗୋଟେ ଡାହି ଭାଙ୍ଗିକି ନେଇକି ସେ ଚୁଲି ଜଳେଇକି ଭାତ ବସାଇଥିବ, ଯଦି ଆଖିରେ ପଡ଼ିବ ତାକୁ ନେଇ ଥାନାରେ ପୁରେଇଦେବେ, ଇଏ ହେଉଛି ଏମାନଙ୍କର ଗୁଣ। ହଉ ଆଜ୍ଞା, ଏମାନଙ୍କ ଗୁଣ କି ଆଉ ଗାଇବି, ଗାଈ ଗାଈ ମୁଣ୍ଡ ଟିଣ ହେଲାଣି। ଆପଣମାନଙ୍କ ପାଖରେ ଯଦି କିଛି ଏମିତିଆ କଥା ଅଛି କି ଆପଣଙ୍କ ମନ୍ତବ୍ୟ ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ପକ୍କା ମୋତେ ହ୍ୱାଟ୍ସଆପ୍ କରିବେ 8093954141। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼ୁନି, ରହିଲି, ନମସ୍କାର।